ସମୁଦ୍ର ସବୁବେଳେ ରହସ୍ୟମୟ ହୋଇ ରହିଛି। ଏ ସମ୍ପର୍କରେ ଅଧିକ ଜାଣିବାକୁ ଗବେଷକମାନେ ସବୁବେଳେ ଆଗ୍ରହୀ। ଇଣ୍ଡୋନେସିଆ ସମୁଦ୍ର କୂଳରୁ ମିଳିଛି ଏକ ଅଜବ ଜୀବ। ସେ ଜୀବ କ'ଣ, କେଉଁଠୁ ଆସିଲା, କେହି ଜାଣିପାରୁନାହାନ୍ତି। 15 ମିଟର ଲମ୍ବ ବିଶାଳକାୟ ଅଜବ ସମୁଦ୍ର ଜୀବ, କିଏ କେବେ ଏପରି ଜୀବକୁ ଆଗରୁ ଦେଖିନଥିଲେ? ଇଣ୍ଡୋନେସିଆ ସେରମ ଆଇଲାଣ୍ଡର ହୁଲୁଙ୍ଗ ବିଚ୍ରୁ ଠାବ ହୋଇଛି। ଜୀବର ନାଁ କ'ଣ, କେଉଁଠୁ ଆସିଲା, କେହି ଜାଣିନାହାନ୍ତି। ଏହି ଜୀବକୁ କେହି କେହି ଜାଏଣ୍ଟ ସ୍କୁଇଡ୍ କିମ୍ବା ସ୍ପର୍ମ ହ୍ୱେଲ୍ ବୋଲି କହୁଛନ୍ତି। କିନ୍ତୁ ସ୍କୁଇଡ୍ 13 ମିଟର ଯାଏ ବଢ଼ିପାରେ। ସେହିପରି ସ୍ପର୍ମ ହ୍ୱେଲ୍ର ହାରାହାରି ଲମ୍ବ 16 ମିଟର। ତେଣୁ ଜଳଜୀବକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ସ୍ଥାନୀୟ ଲୋକେ ମୃତ ଅବସ୍ଥାରେ ଏହି ଜୀବକୁ ଉଦ୍ଧାର କରିଛନ୍ତି। ଏହା ପଚି ସଢ଼ି ଯାଉଛି, ଏହା ସହିତ ଜୀବର ରଙ୍ଗ ମଧ୍ୟ ବଦଳୁଛି। ଏହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ବହୁ ବୈଜ୍ଞାନିକ ଏହି ଜୀବ ବିଷୟରେ ଜାଣିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। କିଛି ଗବେଷକ ଏହା ହ୍ୱେଲ୍ ପ୍ରଜାତିର ବିଲିନ୍ ହ୍ୱେଲ୍ ବୋଲି କହୁଛନ୍ତି, କିନ୍ତୁ ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ। ସମୁଦ୍ର ଭିତରେ ଅନେକ ରହସ୍ୟ ରହିଛି, ଏହି ଜୀବ ତାର ଏକ ଉଦାହରଣ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।